ସେକ୍ରେଟାରୀ ଆପଣମାନଙ୍କ ପଏଣ୍ଟ କରେକ୍ଟ ଏକଦମ୍। ଇଏ ଜଗନ୍ନାଥଙ୍କ ସମ୍ପତ୍ତି ନୁହଁ ଏବଂ କି ମଣି ଅମୃତମଣି ନୁହଁ, ଇଏ ଜମି ତମର ହେବା କଥା। ତେଣୁକରି ଏ ବିଷୟରେ ଫାଇନାଲ ଚୂଡ଼ାନ୍ତ ନିଷ୍ପତ୍ତି ଆମେ ନେଇ ଆପଣଙ୍କ ଜମି ଫେରାଇ ଦେବୁ ଏବଂ ପାଠ ଆଠ ଦିନ ତଳେ କହିଥିଲେ ତିନି ମାସ ଭିତରେ, ସେଇ ତିନି ମାସ ଭିତରେ ଆମ ସ୍ଥିତିବାନ ସମ୍ପତ୍ତି ଆମ ଅଞ୍ଚଳର ଆମମାନଙ୍କୁ ଫେରାଇ ଦେବା ପାଇଁ ଚିଫ୍ ସେକ୍ରେଟାରୀ ଦୃଢ଼ ପ୍ରତିଶ୍ରୁତି ଦେଇଥିବା ହେତୁ ତାଙ୍କୁ ଧନ୍ୟବାଦ ଦେଉଛୁ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଏ ତିନି ମାସ ଭିତରେ ଆମ ସମ୍ପତ୍ତି ଆମକୁ ଫେରାଇ ଦିଆଯାଉ। ଆଉ ମୁଁ ଡିସିପ୍ଲିନ୍ ଲୋକ, ମୁଁ କଂଗ୍ରେସରେ କିଛି କ୍ଷତି କରିନି ବିନ୍ଦୁଏ କେବେ। ଯଦି କୌଣସି କାରଣରୁ ଗୋଟେ ଆସିଛି ମୋ ପାଖେ ନୋଟିସ୍, ମୁଁ ତାକୁ ସମ୍ମାନର ସହ ଗ୍ରହଣ କଲି, ସମ୍ମାନର ସହ ଉତ୍ତର ଦେଇଛି। ମୁଁ କେମିତି କହିବି, ସେ ଦେଇଥିଲେ କ'ଣ କେମିତି କହିବି, ଦେଲି କେମିତି କହିବି, ମୋ ଦଳ କଥା, ଇଏ ଭିତର କଥା। ମୁଁ ଡିସିପ୍ଲିନ୍ ଲୋକ, ତାଙ୍କୁ ଦେଇଦେଇଛି, ସେ ଯାହା ନେବା କଥା ଦେବେ, ଯେଉଁ ଆକ୍ସନ୍ ନେବା କଥା ନେବେ, ସବୁ ପାଇଁ ମୁଁ ପ୍ରସ୍ତୁତ। କଂଗ୍ରେସ କମିଂ ଭଲ ହୋଇଛି ନା, ରାହୁଲ ଗାନ୍ଧୀ ଉତ୍ସାହିତ ହୋଇଥିବେ, ଆମ ଶରତ ପଟ୍ଟନାୟକ ନେତୃତ୍ୱ ମୋତେ ବି ଡାକରା ଥିଲା, ମୋର ଗୁରୁ ହରେ କୃଷ୍ଣ ମହତାବ ଥିଲା, 2 ତାରିଖ ଶ୍ରାଦ୍ଧ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ, କାଲି ଥିଲା ମୋ ଦ୍ୱିତୀୟ ଗୁରୁ ଜାନକୀ ପଟ୍ଟନାୟକ ଜୟନ୍ତୀ, କାଲି ଖୋର୍ଦ୍ଧାରେ ଭୁବନେଶ୍ୱରରେ ମୁଁ ଯାଇପାରିଲିନି, ନହେଲେ ମୁଁ ବି ଯାଇକି ରାହୁଲ ଗାନ୍ଧୀ ଟିକେ କୁଣ୍ଡିଆ କୁଣ୍ଡି କରି ଚାଲିଥାନ୍ତି। ଆମର ବସି ପରା, ଆମର ଯୋଡ଼ାଏ ବସି ବସିବ, ସକାଳୁ ଗୋଟେ ବସିବ, ତାରିକ ହମିଦ କାରା ଆମର ଆସୁଛନ୍ତି ଅବଜରଭର, ତାରିକ ହମିଦ କାରା ତାଙ୍କ ନାଁ, ତାରିକ ହମିଦ କାରା ଅବଜରଭର ଆସୁଛନ୍ତି ସକାଳୁ, ସେ ବଡ଼ ଲିଡ଼ର ସହିତ କଥା ହେବେ ଏବଂ ଉପରଭଳି ଯେଉଁମାନେ ପ୍ରାର୍ଥୀ ହେଇଥିଲେ, ଯେଉଁମାନେ ପ୍ରାର୍ଥୀ ହେବେ, ଯେଉଁମାନେ ସଭାପତି, ଜିଲ୍ଲା ସଭାପତି, ରାଜ୍ୟ ନେତା, ସେମାନଙ୍କ ସହିତ ଆଲୋଚନା କରିବେ। ତୃଣମୂଳକୁ ସ୍ତରକୁ ଯାଇ ହାତକୁ ହାତ ଯୋଡ଼ ଭୋଟର ଭାଇମାନଙ୍କ ସହିତ ମିଶି କଂଗ୍ରେସର ଯେଉଁ ଆଦର୍ଶ, ଯେଉଁ ନୀତି, କଂଗ୍ରେସ ଦେଶ ସ୍ୱାଧୀନତା ଆଣିଛି, 114 ବର୍ଷର ଦଳ, ଜଳସେଚନ ପାଇଁ ହୀରାକୁଦ ବନ୍ଦ କରିଛି କଂଗ୍ରେସ, ଶିଳ୍ପର ବିକାଶ ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରିଛି, ବନ୍ଦରର ଡେଭଲପମେଣ୍ଟ ପାଇଁ ପାରାଦ୍ୱୀପ କରିଛି, ରୋଜଗାର ପାଇଁ ଆମର ଯେଉଁ ନାଲକୋ ବସାଇଛି, ଏସବୁ ବିଷୟ ଲୋକଙ୍କୁ ବୁଝାଇବୁ। ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ଦରଦାମ ଉପରେ ଯେଉଁ ଭଳିଆ ଅବସ୍ଥା ସୃଷ୍ଟି କଲେଣି ଭାରତ ବର୍ଷରେ, ଏ ଦୁଇଟା ଯାକ ଦଳ ଯିବେ, କଂଗ୍ରେସ ଆସିବ, ଆମ ଦଳ, ଆମେ ସମସ୍ତେ ରେଡ଼ି। ଚର୍ଚ୍ଚା ହେଉଛି, ନବୀନ ପଟ୍ଟନାୟକ ଆସୁ, କାହା ସହିତ ଆସିବ, ମୋ ହାତରେ ଦୌଡ଼ିବ, ଡାକ ଆସୁ, ସବଜେକ୍ଟ ଉପରେ ଭାଷଣ ଦେଲେ ସେ କହୁ, ମୁଁ କହିବି ଆଏ, ଗୋଟେ ହେଉ ହେଇଯାଇଛି, 22-23 ବର୍ଷ ହେଇଗଲା, 2-4 ଜଣ ଅଫିସରଙ୍କୁ ଧରି ଚଲେଇଛି, ଚାଲୁ ଆସିଲା ପରେ କିନ୍ତୁ ତାଲିକା କାହିଁକି ସର୍ବଜନ ହଉନି, ଆପଣ ପିସିସି ତ ଏତେ ଦିନ ହେଲାଣି ଆସିଲେଣି, ନା ନାଇଁ ଏଇଥର ଆଇଲା ଘୋଷଣା ହେଇଯିବ ଆପଣ।